ଦେଖନ୍ତୁ, ସୋସିଆଲ ମିଡ଼ିଆ ଗୋଟିଏ ଅତ୍ୟନ୍ତ କୁତ୍ସିତ ମିଡ଼ିଆ ହେବାକୁ ଆରମ୍ଭ କଲାଣି। ସେଥିରେ କାହାକୁ କ'ଣ ସମ୍ମାନ ଦିଆଯିବା କଥା, ସେ ସୋସିଆଲ ମିଡ଼ିଆ ଯେହେତୁ ଗୋଟେ ଓପନ୍ ସୋର୍ସ ଅଛି, ସେଥିରେ କେଉଁ ବୟସର କିଏ ତାକୁ ଦେଖୁଛନ୍ତି, ସେ କଥା ବି ଆଧାର ଗୋଟେ ଅଛି। ପୁରୁଷ ଲୋକ ଦେଖୁଛନ୍ତି କି ସ୍ତ୍ରୀ ଲୋକ ଦେଖୁଛନ୍ତି କି କିଏ ଦେଖୁଛନ୍ତି, ଏ କଥା ବି ଅଛି ଗୋଟେ କଥା। ଇଏ ସବୁ କଥାକୁ ଆଧାର କରିକି ଯୋଉ କିଛି ଲୋକ ନିଜର କୁତ୍ସିତ ଅଭଦ୍ର ମାନସିକତା ଦେଖେଇବା ଆରମ୍ଭ କରିଛନ୍ତି, ଯିଏ ଯିଏ କେହି ବି ହଉନା କାହିଁକି, କୌଣସି ରାଜନୈତିକ ଦଳର ହଉ କିମ୍ବା କୌଣସି ଫ୍ରାଟର୍ନିଟିର କୌଣସି ପ୍ରଫେସନର ଲୋକ ହଉ, ତାକୁ କୌଣସି କଥା ଜଣେ କହିଲେ ତାକୁ କଦର୍ଯ୍ୟ ଭାଷା ଲଗେଇକି କଥା ସେଠି ଲେଖିବା, କୁତ୍ସିତ ଭାଷା ଲଗେଇକି ଲେଖିବା, ଇଏ ନିଶ୍ଚିତ ଭାବରେ ଗୋଟିଏ ଦୋଷାବହ କଥା। ଏବଂ ଏ ବାବଦରେ ଯୋଉ ପ୍ରକୃତ ରେଗୁଲେସନ ଥରେ ଯଦି ନ ହଉଛି, ନିଶ୍ଚିତ ଭାବରେ ଏ ରୋଗ, ଏ ଗୋଟିଏ ମାନସିକ ରୋଗ ଏବଂ ଏ ମାନସିକ ରୋଗର ଯଥେଷ୍ଟ ଚିକିତ୍ସା ହେବା ଦରକାର। ଏବଂ ଏ ମାନସିକ ରୋଗୀମାନଙ୍କୁ ବାସ୍ତବରେ ଯୋଉ ପାଗଳାଖାନାର ଇଲେକ୍ଟ୍ରିକ କରେଣ୍ଟ ଭଳି ତାର ଅଲ୍ଟରନେଟିଭ ବ୍ୟବସ୍ଥା ନ କଲେ ଇଏ ସୋସିଆଲ ମିଡିଆକୁ ସମ୍ପୂର୍ଣ୍ଣ ରୂପେ ଏକ ସେ ଯୋଉ ଶାଳୀନତାରୁ ଧ୍ୱଂସ କରେଇଦେବେ।